ଭୁବନେ ଗଡ଼ିଲା ଶିକ୍ଷା ସଚେତନତା ରଥ। ପତାକା ଦେଖାଇ ଶୁଭାରମ୍ଭ କଲେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗୋଟିଏ ମଣିଷ ଜୀବନରେ ବାପା ମାଙ୍କ ଠାରୁ ମଧ୍ୟ ଗୁରୁର ସ୍ଥାନ ସର୍ବାଗ୍ରେ। ଏଥିରୁ ଜଣାଯାଉଛି ଯେ ଗୋଟିଏ ଶିଶୁ ପାଇଁ ଶିକ୍ଷାର ମହତ୍ତ୍ୱ କ'ଣ। ଏମିତିରେ ମଧ୍ୟ ଯଦି ଦେଖିବା, ଏହି ଶିକ୍ଷା ହିଁ ଗୋଟିଏ ବିଦ୍ୟାର୍ଥୀକୁ ଜୀବନର ମୂଲ୍ୟବୋଧ ଶିଖାଇଥାଏ। ଗୋଟିଏ ବିଦ୍ୟାର୍ଥୀ କିଭଳି ଭାବରେ ସରକାରୀ ବିଦ୍ୟାଳୟରୁ ବିନା କୌଣସି ଦ୍ୱିଧାରେ ଶିକ୍ଷା ପାଇପାରିବ, ସେଥିଲାଗି ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନାମାନଙ୍କୁ ଦେଖିଲେ ଜଣାଯାଏ। ସେଭଳି ଏକ ଯୋଜନା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ। ଆରମ୍ଭ ହୋଇଛି ଶିକ୍ଷା ସଚେତନତା ରଥ। ଲକ୍ଷ୍ୟ ହେଉଛି କୌଣସି ଶିଶୁ ଯେପରି ସୁଶିକ୍ଷା ପାଇବାରୁ ବଞ୍ଚିତ ନ ହେଉ। ଏହି ରଥ ଏହି ବର୍ଷ ପ୍ରଥମ ବର୍ଷ ଭାବରେ ଆରମ୍ଭ ହୋଇନାହିଁ ସତ, କିନ୍ତୁ ପୂର୍ବ ବର୍ଷରେ ଏହି ରଥ ମାଧ୍ୟମରେ ଆଧାରକୁ ଆଣି କୌଣସି କାରଣ ନିମନ୍ତେ ପାଠ ଛାଡ଼ିଥିବା ଅନେକ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବାରେ ସକ୍ଷମ ହୋଇପାରିବ। ସେଥିପ୍ରତି ବିଦ୍ୟାର୍ଥୀମାନେ ମଧ୍ୟ ନିୟମିତ ଭାବରେ ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଦିତ କୁମାର ସାମଲ। ତେବେ ଶିକ୍ଷା ସଚେତନତା ରଥ ଆସନ୍ତା 3 ଦିନ ମଧ୍ୟରେ ଭୁବନ ବିଜ୍ଞାପିତ ଅଞ୍ଚଳ ସହିତ ବ୍ଲକର ସମସ୍ତ 18 ଗୋଟି ପଞ୍ଚାୟତ ବୁଲି ସଚେତନତା ବାର୍ତ୍ତା ଦେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।